ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ତାଙ୍କର ଶ୍ରୀମନ୍ଦିରରୁ ବିଜେ କରିବେ ତାଙ୍କର ଆଡ଼ପ ମଣ୍ଡପ ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ଘର ଅପୂର୍ବ ସୁଯୋଗ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଉ ଆଜି ମଧ୍ୟ ମହାପ୍ରଭୁଙ୍କର କୃପାରୁ ଅତି ଅନୁକୂଳ ପାଗ ହୋଇଛି ବିଶେଷ ଗରମ ନାହିଁ ଖରା ବି ନାହିଁ ସୁନ୍ଦର ପବନ ବହୁଛି ଆଉ ଅସଂଖ୍ୟ ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଭକ୍ତିରେ ବୁଡ଼ିକି ଅଛନ୍ତି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରଥଟଣା କେତେବେଳେ ଆରମ୍ଭ ହେବ ମହାପ୍ରଭୁଙ୍କର ରଥାରୂଢ଼ ପରେ ମହାପ୍ରଭୁଙ୍କର ସମସ୍ତ ବେଶ ସରିଲା ପରେ ଏବଂ ଶ୍ରୀ ମଦନ ମୋହନ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ବିଜେ ହେଲା ପରେ ଗଜପତି ମହାରାଜାଙ୍କର ଛେରାପରା ସେବା ତିନି ରଥରେ ଗଜପତି ମହାରାଜା ସେବା ସାରିଲା ଉତ୍ତରୁ ମହାପ୍ରଭୁଙ୍କର ରଥଟଣା ଅନୁଷ୍ଠିତ ହେବ ସେଥିପାଇଁ ଭକ୍ତମାନେ ଅତି ଉତ୍କଣ୍ଠତା ସହିତ ଅପେକ୍ଷାରେ ଅଛନ୍ତି ଭଗବାନଙ୍କର ନାମ ଗାନ କରୁଛନ୍ତି କୀର୍ତ୍ତନ କରୁଛନ୍ତି ଆନନ୍ଦରେ ସେମାନେ ଭକ୍ତିର ଭାବନାରେ ମଜି ରହିଛନ୍ତି ଆମେ ପ୍ରାର୍ଥନା କରିବା ଯେ ସମସ୍ତଙ୍କ ଭକ୍ତ ସମାଜ ଉପରେ ବିଶ୍ୱର ଭକ୍ତ ସମାଜ ଉପରେ ମହାପ୍ରଭୁଙ୍କର କୃପା ବର୍ଷା ହେଉ ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କର ରଥଯାତ୍ରାରେ ଯୋଗଦାନ କରନ୍ତୁ ଏବଂ ଜୀବନକୁ ଧନ୍ୟ କରନ୍ତୁ ମହାପ୍ରଭୁଙ୍କର ପୁଣି କୃପାରେ ସକାଳୁ ଆମର ମହାପ୍ରଭୁଙ୍କର ନୀତି ଠିକ୍ ସମୟରେ ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ପୁଣି କୃପାରୁ ସବୁ ନୀତି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଚାଲିଛି ପହଣ୍ଡି ବିଜେପି ମୁଁ ଭାବୁଛି ସମୟର ପୂର୍ବରୁ ମଧ୍ୟ ଅନୁଷ୍ଠିତ ହୋଇସାରିଲା ତେଣୁ ସବୁ ମହାପ୍ରଭୁଙ୍କର ହିଁ କୃପା